ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହେଉ। ଆପଣମାନଙ୍କୁ ସମସ୍ତଙ୍କୁ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟୀୟ ନମସ୍କାର ସହିତ ସ୍ୱାଗତ କରେ। ପ୍ରଭୁ ଆପଣମାନଙ୍କ ଜୀବନରେ ଶାନ୍ତି ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଆଜି ଏକ ଛୋଟ ପ୍ରସଙ୍ଗରେ ଆମେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ପ୍ରସଙ୍ଗଟି ହେଉଛି ଧନ ଲୋଭର ପରିଣାମ। ଆପଣ ଦେଖିବେ ମୋ ସହିତ, ପ୍ରଥମ ତିମୋଥି 6 ପର୍ବ ତାର 10 ପଦରେ ଲେଖାଯାଏ, "କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି।" ପ୍ରିୟ ବନ୍ଧୁ, ଧନ ଲାଭ ମଣିଷ ଜୀବନର ଅନିଷ୍ଟର କାରଣ ନୁହେଁ, କିନ୍ତୁ ଧନ ଲୋଭ ମଣିଷ ଜୀବନର ଅନିଷ୍ଟର କାରଣ ଅଟେ। ଧନ ପ୍ରତି ଲାଳସ, ଧନକୁ ଲୋଭ କରିବା, ଏହା ଏକ ମାରାତ୍ମକ ଆତ୍ମିକ ରୋଗ ଅଟେ। ଆଉ ଯେ କେହି ଏହି ରୋଗରେ ପଡ଼େ, ତାର ପରିଣାମ ଅତି ଭୟଙ୍କର ହୋଇଥାଏ। କାରଣ ଆମେ ଦେଖୁଛୁ, ବାଇବଲ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟ ଥିଲେ ଆଉ ତାହାଙ୍କ ମଧ୍ୟରେ ଇସ୍କାରିତୀୟ ଜିହୁଦା ନାମକ ଜଣେ ବ୍ୟକ୍ତି ଥିଲେ। ଯୋହନଙ୍କ ସୁସମାଚାର 12 ପର୍ବ ତାର 4 ପଦରୁ 6 ପଦ ମଧ୍ୟରେ ଲେଖାଯାଏ, ଇସ୍କାରିତୀୟ ଜିହୁଦାଙ୍କ ହସ୍ତରେ ଟଙ୍କାର ଥଳି ରଖାଯାଇଥିଲା ବା ତାଙ୍କୁ ସେହି ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେହି ବ୍ୟକ୍ତି ଟଙ୍କାକୁ ଲୋଭ କଲା, ଟଙ୍କା ପ୍ରତି ସେ ଲାଳସ କଲା ଆଉ ସେ ଟଙ୍କାକୁ ଚୋରି କରିବାକୁ ଲାଗିଲା। ଆଉ ସେହି ଲାଳସ, ସେହି ଲୋଭ ତା ଜୀବନରେ ଦିନ ପ୍ରତିଦିନ ଧନ ପ୍ରତି, ଟଙ୍କା ପ୍ରତି ବୃଦ୍ଧି ପାଇବାକୁ ଲାଗିଲା। ଆଉ ପରିଶେଷରେ ଆମେ ଦେଖୁଛୁ, ମାଥିଉଙ୍କ ସୁସମାଚାର 26 ପର୍ବ ତାର 14ରୁ 16 ମଧ୍ୟରେ ଲେଖାଯାଏ, ଅଳ୍ପ ଟିକେ ଟଙ୍କାର ଲାଳସ ପାଇଁ, ଟଙ୍କାର ଲୋଭରେ ପଡ଼ିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ବିକ୍ରୟ କରିଦେଉଛି। ଯେଉଁମାନେ ଯୀଶୁଙ୍କୁ କ୍ରୁଶରେ ହତ୍ୟା କରିବା ପାଇଁ, ବଧ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି, ସେମାନଙ୍କ ସହିତ ସେ ହାତ ମିଶାଉଛି। ଇସ୍କାରିତୀୟ ଜିହୁଦା ତାର ନିଜ ସ୍ୱଚକ୍ଷୁରେ ଦେଖିଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉତ୍ତମ କର୍ମ, ତାଙ୍କର ଆଶ୍ଚର୍ଯ୍ୟ କର୍ମ ମାନ ଗୁଡ଼ାକ। ପ୍ରଭୁ ଯୀଶୁ ଭୋକିଲା ଲୋକମାନଙ୍କୁ ଖାଦ୍ୟ ଦେଉଥିଲେ, ଅନ୍ଧମାନଙ୍କୁ ଦୃଷ୍ଟି ଦେଉଥିଲେ, ପକ୍ଷାଘାତୀମାନଙ୍କୁ ଚଲାଉଥିଲେ, ଭୂତଗ୍ରସ୍ତ ଲୋକମାନଙ୍କୁ ଭୂତ ଛଡ଼ାଉଥିଲେ, କୁଷ୍ଠୀମାନଙ୍କୁ ଶୁଚି କରୁଥିଲେ, ମୃତ୍ୟୁମାନଙ୍କୁ ଉଠାଉଥିଲେ। ଏ ସମସ୍ତ ବିଷୟ ଦେଖିକି ମଧ୍ୟ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିରୋଧ ଆଚରଣ କରୁଛନ୍ତି। ଆଉ ଏହାର କାରଣ କେବଳ ଗୋଟିଏ, ଧନ ଲୋଭ। ସେ ସମସ୍ତ ଉତ୍ତମ ବିଷୟ ତାର ଦୃଷ୍ଟିରେ ଦେଖାଗଲା ନାହିଁ, କିନ୍ତୁ ଟଙ୍କା ତା ଦୃଷ୍ଟିରେ ଦେଖାଗଲା। ପ୍ରିୟ ବନ୍ଧୁ, ଅନେକ ସମୟରେ ଧନ ଲୋଭ ଜଣେ ମଣିଷକୁ ଅନ୍ଧ କରିଦେଇଥାଏ। ଯାହା ଜୀବନରେ ଧନ ଲୋଭ ଅଛି, ସେ ମଣିଷର ମୂଲ୍ୟକୁ ବୁଝିପାରେ ନାହିଁ, ମଣିଷର ସମ୍ପର୍କକୁ ବୁଝିପାରେ ନାହିଁ, ମଣିଷର ଭ୍ୟାଲ୍ୟୁକୁ ସେ ବୁଝିପାରେ ନାହିଁ। ଆପଣ ଦେଖିବେ, ଅନେକ ଜାଗାରେ ଗୋଟେ ଘଟଣାଟେ ଘଟିଛି। ଅଳ୍ପ ଟିକେ ଜମି ପାଇଁ, ଟିକେ ଘର ପାଇଁ ନିଜ ଭାଇ ଭାଇକୁ ହତ୍ୟା କରିଛନ୍ତି। ବାପା ପୁଅକୁ, ପୁଅ ବାପାକୁ ହତ୍ୟା କରୁଛନ୍ତି, ଜୀବନରେ ମାରିକି ଫିଙ୍ଗି ଦିଅନ୍ତି। ଅନେକ ମା ମାନେ, ଅନେକ ଭଉଣୀମାନେ ଟିକେ ଟଙ୍କାର ଲାଳସରେ ନିଜ ଶରୀରକୁ ବିକ୍ରୟ କରନ୍ତି, ନିଜ ଇଜ୍ଜତକୁ ବିକ୍ରୟ କରନ୍ତି। ଆପଣ ଯେଉଁଠି ବି ଯାଆନ୍ତୁ, ସ୍କୁଲରେ, କଲେଜରେ, ପୋଲିସ ଷ୍ଟେସନରେ, କୋର୍ଟରେ, ଏଭଳି ଅନେକ ସ୍ଥାନମାନଙ୍କରେ ଆପଣ ଦେଖିବେ, ଲୋକେ ଲାଞ୍ଚ ନିଅନ୍ତି କେବଳ ଅଳ୍ପ ଟିକେ ଟଙ୍କାର ଲାଳସ ପାଇଁ। ପ୍ରିୟ ବନ୍ଧୁ, ମଣିଷ ଏକ ଲାଳସପୂର୍ଣ୍ଣ ଜୀବନ କାଟୁଛି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆମେ ଜଣଙ୍କ ଠାରୁ ତାକୁ ମିଛ କହି, ତାକୁ ଦୁଃଖ ଦେଇକି, ଡରେଇକି, ଧମକେଇକି ଯଦି ତାଠାରୁ ଆମେ କିଛି ଟଙ୍କା ଲୁଟିକି ଆଣୁଛୁ, ତେବେ ନିଶ୍ଚୟ ଦିନେ ତାର ପ୍ରତିଫଳ ଆମ ଜୀବନରେ ପାଇବାକୁ ହେବ। ଇସ୍କାରିତୀୟ ଜିହୁଦା ଯୀଶୁଙ୍କୁ ବିକ୍ରୟ କଲେ ସତ, କିନ୍ତୁ ସେହି ଟଙ୍କାକୁ ତା ଜୀବନରେ ସେ ବ୍ୟବହାର କରିପାରି ନାହିଁ। ଶେଷରେ ସେ ଫାଶୀ ହେଇକି ମୃତ୍ୟୁବରଣ କଲା। ହନନିଆ ସପିରା ଟଙ୍କାର ଲୋଭରେ ପଡ଼ି ମିଛ କହିକି ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ଦୁହେଁ ମୃତ୍ୟୁବରଣ କଲେ। ଇଲିଶାୟ ଭବିଷ୍ୟତ ବକ୍ତାଙ୍କ ଦାସ ଗିହେଜି ଧନ ଲୋଭରେ ପଡ଼ିକି କୁଷ୍ଠ ରୋଗରେ ଆକ୍ରାନ୍ତ ହେଲା। ପ୍ରିୟ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଏହିଭଳି ଏକ ରୋଗ ଅଛି, ତେବେ ଡେରି କରନ୍ତୁ ନାହିଁ। ଆଜି ହିଁ ସେହି ରୋଗର ଚିକିତ୍ସା କରନ୍ତୁ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ଠାରେ ଯାଆନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ପ୍ରଭୁ ନିହାତି ସାହାଯ୍ୟ କରିବେ ଏହି ରୋଗରୁ ବାହାରିବା ପାଇଁ। ପ୍ରଭୁଙ୍କ ଠାରେ ନିଜକୁ ସରେଣ୍ଡର କରନ୍ତୁ। ପ୍ରଭୁ ଆପଣଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।